ଉତ୍କଳ ଗ୍ୟାଲେରିଆ ପାଇଁ କିଏ ଚଳାଉଛି ଗୋଟି, କିଏ ତାର ମାଷ୍ଟର ମାଇଣ୍ଡ, କାହିଁକି ଉତ୍କଳ କନିକା ଗ୍ୟାଲେରିଆର ଗୋଟି ଚାଳନାକୁ ସାମ୍ନା କରିପାରୁନାହାନ୍ତି ବିଏମ୍ସି ଓ ବିଡିଆ। ଗ୍ୟାଲେରିଆ କୁ ସୁରକ୍ଷା ଦେଉଥିବା ପ୍ରଭାବଶାଳୀ ବ୍ୟକ୍ତି କିଏ? ମଲ୍ର ସ୍ୱାର୍ଥକୁ ଆଖ୍ୟାଗ ରଖି କାହିଁକି କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତିକୁ ଜଳାଞ୍ଜଳି ଦେଉଛି ପ୍ରଶାସନ? ସେଣ୍ଟ୍ରାଲ ମନିଟରିଂ ଏନ୍ଫୋର୍ସମେଣ୍ଟ କମିଟିର ବୈଠକରେ ଗ୍ୟାଲେରିଆର ସୌନ୍ଦର୍ଯ୍ୟକରଣକୁ ଭାଙ୍ଗିବା ନେଇ ବାରମ୍ବାର ନିଷ୍ପତ୍ତି ହେବା ପରେ ମଧ୍ୟ ଗ୍ୟାଲେରିଆର ଗୋଟିଏ ଇଞ୍ଚକୁ ବି କେହି ଛୁଇଁ ପାରୁନାହାନ୍ତି। ହେଲେ ଏବେ ରାତାରାତି ବଦଳି ଯାଇଛି, ରାସ୍ତାର ଡିଜାଇନ୍ ବଦଳିଛି, ଆଉ ଯୋଜନା ବି ବଦଳି ଯାଇଛି। ଗ୍ୟାଲେରିଆକୁ ସୁରକ୍ଷା ଦେଇ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରିୟଭାଜନ ହେବା ପାଇଁ କସରତ ଚଳାଇଛନ୍ତି ବିଏମ୍ସି ଓ ବିଡିଏର ସରକାରୀ ବାବୁ। ଏବେ ଉତ୍କଳ ଗ୍ୟାଲେରିଆ ନୁହଁ, ବରଂ ରାଜ୍ୟ ସଂଗ୍ରହାଳୟ, ଭଞ୍ଜକଳା ମଣ୍ଡପ, ବିଜେପି କଲେଜ, କୋର୍ଟ ସମେତ ସରକାରୀ ଜାଗାରେ ଥିବା ବିଭିନ୍ନ ଅଞ୍ଚଳର କିଛି ଅଂଶକୁ ଭାଙ୍ଗିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଦିଆଯାଇଛି ନୋଟିସ୍। ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟର ପ୍ରାକ୍ ସୂଚନା ପାଇଁ କାନ୍ଥରେ ଚିହ୍ନ ମଧ୍ୟ ଦିଆଯାଇସାରିଛି। ଗତବର୍ଷ ଗ୍ୟାଲେରିଆର ସୌନ୍ଦର୍ଯ୍ୟ ନିର୍ମାଣକୁ ଭାଙ୍ଗିବା ପାଇଁ ଅଗଷ୍ଟ 17 ତାରିଖ, ନଭେମ୍ବର 29 ତାରିଖ, ଡିସେମ୍ବର 6 ତାରିଖ, ଡିସେମ୍ବର 16 ତାରିଖରେ ଚାରି ଚାରି ଥର ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ବିଏମ୍ସି ଓ ବିଡିଏର ମିଳିତ ଉଚ୍ଛେଦ ସ୍କ୍ୱାଡ୍ ଗ୍ୟାଲେରିଆର ସୌନ୍ଦର୍ଯ୍ୟକରଣ ଉପରେ ହାତ ଲଗାଇବା ପାଇଁ ସାହସ ଜୁଟାଇ ପାରିଲେ ନାହିଁ। ଏବେ ପ୍ରଶାସନର ଝିଣ୍ଟିକା ମାରି ମଣି ପଶିବା ନୀତି ବିରୋଧରେ ତେଜୁଛି ରାଜନୈତିକ ଅସନ୍ତୋଷ। ସରକାରଙ୍କର କୋଟି କୋଟି ଟଙ୍କା ଧୂଳିସାତ କରି ଯଦି ମଲ୍କୁ ସୁରକ୍ଷା ଦିଆଯାଏ, ତାହେଲେ ଏହା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବା ନେଇ ବିଜେପି କହିଛି। ଅପରପକ୍ଷରେ କଂଗ୍ରେସ କହିଛି ଏହି ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେବ। ଯେତିକି ରୋଡ୍ ଯୋଉଠି ହେବା କଥା ମାନେ ମ୍ୟୁନିସିପାଲିଟି ଅଫିସ୍ କି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେପଟେ ବିଜେପି କଲେଜ ବାଉଣ୍ଡ୍ରି କି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମେ ଶୁଣିଲୁ ଉତ୍କଳ ଗ୍ୟାଲେରିଆ ଯେଉଁ ବ୍ୟୁଟିଫିକେସନ୍ ହେଇଛି ତାକୁ ଟଚ୍ କରୁନାହାନ୍ତି, କ'ଣ ପାଇଁ ଆମେ ବି ବୁଝି ବି ପାରୁନୁ। କେଉଁ ରାଜନୀତି ଲୋକ ତାଙ୍କ ପଛରେ ଅଛି, କେଉଁ ବଡ଼ ଅଫିସର ତାଙ୍କର ପଛରେ ଅଛନ୍ତି, କି କିଏ ଏତେ ପ୍ରଭାବଶାଳୀ ଲୋକ ତାଙ୍କ ପଛରେ ଅଛନ୍ତି। ଏକ ମଲ୍କୁ ସୁରକ୍ଷା ଦେବା ପାଇଁ ସରକାର ଏତେ ବ୍ୟସ୍ତ, ଏତେ ବିବ୍ରତ, କାହିଁକି ତାକୁ ଭାଙ୍ଗୁନାହାନ୍ତି? କାହିଁକି ଆଜିକି ବହୁତ ଦିନ ହେଲାଣି ଆଉ ବହୁ ଲୋକଙ୍କର ସେଇଟା ଡିମାଣ୍ଡ, ସେଠି କାହିଁକି ଭଙ୍ଗା ଯାଉନାହିଁ? ସୀତାରାମ ମଠ ମ୍ୟୁନିସିପାଲିଟି ଭାଙ୍ଗି ବୋଲି ବସିଛି, ଆମେ ବିରାଟ ଆନ୍ଦୋଳନ କରିଛୁ, ମିଟିଂ ପ୍ରଥମ ମିଟିଂ ସରିଛି, ଦ୍ୱିତୀୟ ମିଟିଂ ଯଦି ଭାଙ୍ଗିବା ପାଇଁ କୌଣସି ପ୍ରସ୍ତାବ ଆସେ ଘୋର ବିରୋଧ କରାଯିବ, ଆମେ କେବେ ଛାଡ଼ିବୁନି। ଗରିବ ଜନସାଧାରଣଙ୍କୁ ଅସୁବିଧାରେ ପକାଇ ଗୋଟେ ଲୋକକୁ ଏତେ ସୁବିଧା ଦିଆଯିବ, ଆମେ ଟଲେଟ୍ କରି ତା ପାୱାର ଛଡ଼େଇ ଦେବୁ। ଆମେ ଆମେ ଲୋକାଲ ଜନସାଧାରଣ, ଆମେ କେବେ ବରଦାସ୍ତ କରିବୁନି। କେବଳ ରାଜନୈତିକ ବ୍ୟକ୍ତିମାନେ ନୁହନ୍ତି, ପ୍ରଶାସନର ମନମୁଖୀ ଆଭିମୁଖ୍ୟ ବିରୋଧରେ ସ୍ୱର ଉଠାଇଲେଣି ସମାଜସେବୀ। ସ୍ମାର୍ଟ ସିଟିର ବିକାଶ ପାଇଁ ଠେଲା ଗାଡ଼ିଠୁ ନେଇ ବସ୍ତି ଉପରେ ନଜର ରଖୁଥିବା ବିଏମ୍ସି ଓ ବିଡିଏର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେଣି ସାଧାରଣ ଲୋକେ। ବିଏମ୍ସିର କାର୍ଯ୍ୟକଳାପକୁ ଏକଛତ୍ରବାଦ ଶାସନର ଆଖ୍ୟା ଦେଇ କଡ଼ା ସମାଲୋଚନା କରିଛନ୍ତି ସମାଜସେବୀ। ଉତ୍କଳ ଗ୍ୟାଲେରିଆରେ ନବୀନ ସରକାରଙ୍କର ବଡ଼ ବଡ଼ ପଣ୍ଡା ଏବଂ ବଡ଼ ବଡ଼ ବାବୁମାନଙ୍କର ପଇସା ସେଥିରେ ମାନେ ଯୋଡ଼ା ଯାଇଛି, ସେଥିପାଇଁ ବିଏମ୍ସି ଗ୍ୟାଲେରିଆକୁ ନ ମାନେ ଉତ୍କଳ ଗ୍ୟାଲେରିଆକୁ ନ ଭାଙ୍ଗି ଏଠି ମନ୍ଦିର ଭାଙ୍ଗିବା ଯୋଜନା କଲେଣି, ଏଠି ମ୍ୟୁଜିୟମ୍ ଭାଙ୍ଗିବା ଯୋଜନା କଲେଣି, ଏଠି ବିଏମ୍ସି ଅଫିସ୍ ଭଙ୍ଗା ହେବ, ବଡ଼ ବଡ଼ କୋଠା ଭଙ୍ଗା ହେବ। ଆଜ୍ଞା, ଏ କି ଦେଶର ନ୍ୟାୟ? କିଏ ସେହି ପ୍ରଭାବଶାଳୀ ବ୍ୟକ୍ତି ଯାହାଙ୍କ ପାଇଁ ପୂର୍ବତନ ପୋଲିସ ଡିଜି ବଦଳିବା ନେଇ ଚର୍ଚ୍ଚା ହୁଏ? କାହିଁକି ଉତ୍କଳ ଗ୍ୟାଲେରିଆର ବ୍ୟୟ ନିର୍ମାଣକୁ ଭାଙ୍ଗି ପାରୁନାହିଁ ବିଏମ୍ସି ଓ ବିଡିଏ? ମଲ୍କୁ ଅହେତୁକ ଅନୁକମ୍ପା ଓ ଅନୁଗ୍ରହ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ସନ୍ତୋଷ ରାଙ୍କ ରିପୋର୍ଟ, ତର୍ଗ ଷ୍ଟଡି।